राधे राधे समस्तଙ୍କୁ। ମୁଁ ଆଜି ମୋ ଶ୍ୟାମାକୁ ରାତି ସମୟରେ କେମିତି ସେବା କରୁଛି ଆଉ କ'ଣ କ'ଣ କରୁଛି ସେଇଟା ଦେଖାଇବାକୁ ଯାଉଛି। ୟା ପୂର୍ବରୁ ଗୋଟେ କଥା କହିବାକୁ ଚାହୁଁଛି, ମୁଁ ଭଗବାନ ହେଉଛନ୍ତି ଭକ୍ତି ଆଉ ପ୍ରେମର ପିପାସୁ। ତାଙ୍କୁ ଆପଣ ଯେମିତି ଆଉ ଯେଉଁ ଉପାୟରେ ସେବା କରନ୍ତୁ କି ପୂଜା କରନ୍ତୁ, ଯଦି ଆପଣ ମନରେ ଭକ୍ତି ରଖିକି ତାଙ୍କ ସେବା କରିବେ, ସେ ବହୁତ ସନ୍ତୁଷ୍ଟ ହେଇଯିବେ। ଆଉ ଭଗବାନଙ୍କ ନିକଟରେ ପହଞ୍ଚିବାର ସବୁଠୁ ସରଳ ମାର୍ଗ ହେଲା ଭକ୍ତି। ତ ଆପଣମାନେ ଯଦି ଏମିତି ଲଡ଼ୁ ଗୋପାଳ ଘରେ ରଖିଛନ୍ତି, ଆପଣ ଆପଣଙ୍କ ହିସାବରେ ତାଙ୍କର ସେବା କରନ୍ତୁ, ବାସ୍ ମନରେ ଭକ୍ତି ଥିବା ଦରକାର। ମୁଁ ଏଠି ମୋ ଲାଲାକୁ ରାତିରେ ମୁଁ ଆଳତି ସାରିକି ତାଙ୍କର ଦିନ ବେଳେ ଯାହା ବି ସବୁ ଶୃଙ୍ଗାର କରିଥିଲି, ତାଙ୍କର ଫାଷ୍ଟ ମୁଁ ବସ୍ତ୍ର ଓହ୍ଲେଇ ଦେଲି, ତାଙ୍କର ଅଳଙ୍କାର ସବୁ ଓହ୍ଲେଇ ଦେଇଛି। ତାପରେ ଏଠି ଗୋଟେ ଭଲ ସଫା କପଡ଼ାରେ ମୁଁ ତାଙ୍କ ମୁହଁକୁ ଭଲ ଭାବରେ ପୋଛି ଦେଇଛି। ପୋଛି ସାରିଲା ପରେ ମୁଁ ଏଠି ଗୋଟେ ଅତର ୟୁଜ୍ କରୁଛି। ଅତରକୁ ମୁଁ ହାତରେ ଏମିତି ଅଳ୍ପ ଟିକେ ଆଣିକି ତାଙ୍କ ଦେହ ସାରା ଭଲ ଭାବରେ ମୁଁ ମାଲିସ କରିଦେଉଛି। तापर मु तांको एठी वस्त्र चेंज करे देछि। अतर लगे सारला परे एठी बहुत हल्कार गोटे कॉटन रो गोटे कपड़ा तांको एमती पिंधे देछि। राति रे सोइला टाइम रे मु एमती ही तांको तांकर सकाळर जहाँ भी वस्त्र पिंधिबे मु से सब ओल्हे दिए। आउ तांको एमती गोटे हल्कार बहुत ही पतलार गोटे कपड़ा एमती तांको पिंधे दिए। तापर एठी मु तांको भोग लगे दूची। मो पाखरे जहाँ भी थाए मु तांको राति रे किछि ना किछि खुआई दिए और तापर पानी पिए दिए। रातिर जहाँ सब मो ललार काम थिला मु सब सारी देछि। मु तांको खुआई देली। एबे खुआई सारिला परे मु तांको एठी सुआई दउछि। मो लला एबे सोई गलानी। एबे मु तार बेड को भल भाବରେ टिके झाड़ी दउछि। तापर मु बेड को नहीं जाउछि आ सुई देछि, तार मशारी टाणी दउछि। बस एमिति ही मो ललार राति सेवा करे। आपण माने भी जदि एमिति लड्डू गोपाल को घरे रखिछंती, तांको आपण एमिति सेवा करि परिबे। आपण घरे आपणकर
ନିଜ ପିଲାର ଯେମିତି ଦେଖାଶୁଣା କରନ୍ତି ସେଇଟା ଆପଣ ଆପଣଙ୍କ ଛୁଆ ପ୍ରତି ଭଲ ପାଇବା ଯୋଗୁଁ କରନ୍ତି, ନା କି କିଛି ପାଇବା ଆଶାରେ। ସେମିତି ତ ନୁହେଁ ନା। ତ ସେମିତି ହିଁ ୟାଙ୍କୁ ବି ଆପଣ ଆପଣଙ୍କର ଛୁଆ ଆଉ ଆପଣଙ୍କ ଘରର ଗୋଟେ ସଦସ୍ୟ ବୋଲି ଭାବିକି ତାଙ୍କର ସେବା କରନ୍ତୁ। ଦେଖିବେ ବହୁତ ଖୁସି ଲାଗିବ, ବହୁତ ଆନନ୍ଦ ଲାଗିବ। ବାସ୍ ଏତିକି ଥିଲା ମୋର ଆଜିର ରାତିରେ ସେବା। ମୁଁ ସବୁଦିନ ବି ଏମିତି ହିଁ ମୋ ଲଲାର ରାତିରେ ସେବା କରେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ଆଣିଦେବି ମୋ ଲଲାକୁ ମୁଁ ସକାଳର କେମିତି ସେବା କରେ। ତ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ରହୁଛି ମୁଁ। ରାଧେ ରାଧେ ସମସ୍ତଙ୍କୁ।